ଏବେ ମୁଁ ଜଣଙ୍କ ପାଖରେ ଅଛି, ତାଙ୍କର ପରିଚୟ ବୋଧେ ଆପଣଙ୍କୁ ଜମା ଦରକାର ନାହିଁ। ଆମ ଓଡ଼ିଆ ସିନେମା ଜଗତର କୁଇନ୍, ସିଏ ନା ମୁଁ ଠିକ୍ କହିଲି ତ? ବୋଧେ ଭୁଲ କହିଲେ, ବିକଜ୍ ମୋତେ ଲାଗେ ବାସ୍ ମୋତେ ସମସ୍ତେ ଭଲ ପାଆନ୍ତି, ମୁଁ ସେତିକି ଦରକାର। ମୁଁ ଜାଣିନି ଯେଉଁ କ'ଣ କୁଇନ୍ କ'ଣ ଇଏ କ'ଣ ମୁଁ ଜାଣିନି, ବଟ୍ ବାସ୍ ଥ୍ୟାଙ୍କ ୟୁ ସୋ ମଚ୍। ଏତେ ଭଲ ପାଏ। ଫାର୍ଷ୍ଟ ଅଫ୍ ଅଲ୍ ଆଜି ଆପଣ ବହୁତ ସୁଇଟ୍ ଦେଖାହଉଛନ୍ତି, ବହୁତ ବ୍ୟୁଟିଫୁଲ୍ ଦେଖାହଉଛନ୍ତି। ଥ୍ୟାଙ୍କ ୟୁ ସୋ ମଚ୍, ଥ୍ୟାଙ୍କ ୟୁ। କ'ଣ ପାଇଁ ଏମିତି ପିଙ୍କ ପିଙ୍କ? ଫାର୍ଷ୍ଟ ଅଫ୍ ଅଲ୍ ମୋର ମାନେ ଯଦି ଲୁକ୍କୁ ଯଦି କ୍ରେଡିଟ୍ ଆପଣ ଦେଉଛନ୍ତି, ତାହେଲେ ଅଫକୋର୍ସ ଏଇଟା ମୋର ମେକଅପ୍ ଆର୍ଟିଷ୍ଟ, ମୋର ହେୟାର ଷ୍ଟାଇଲିଷ୍ଟ ଯିଏ କରୁଛନ୍ତି ଜୁଲିଆ, ଆଣ୍ଡ ମୋର କଷ୍ଟ୍ୟୁମ୍ ଯିଏ ଏଥରକ କରିଛନ୍ତି ଅନିଶା ପରଫର୍ମାନ୍ସ ପାଇଁକି, ଆଣ୍ଡ ଆଫ୍ଟର ଦିସ୍ ଆମ୍ ୱେରିଂ ରାସ୍ ଫର୍ ଦ ରେଡ୍ କାର୍ପେଟ୍। ସୋ ୟା, ତ ସେଇ ସମସ୍ତଙ୍କୁ କ୍ରେଡିଟ୍ ଯାଉଛି, ବିକଜ୍ ସେମାନେ ହିଁ ମୋତେ ସୁନ୍ଦର ଦେଖା କରେଇ ଦେଉଛନ୍ତି ଅନ୍ ସ୍କ୍ରିନ୍। ମାନେ ଆଜିକାର ଏଇ ଆଉଟଫିଟ୍ଟା କେଉଁ ଜିନିଷରୁ ଇନସ୍ପାୟାର ଅଛି? ଏଇଟା ହେଉଛି ମୋର ପରଫର୍ମାନ୍ସ ପାଇଁକି, ଗୋଟେ ପ୍ରିନ୍ସେସ୍ର ଗୋଟେ ଲୁକ୍ରେ ମୁଁ ଆସୁଛି ପରଫର୍ମାନ୍ସ ପାଇଁକି। ପିଙ୍କ ଆଣ୍ଡ ଦ କର୍ଲି ହେୟାର, ଓକେ। ତରଙ୍ଗ ସହିତ ଆପଣଙ୍କର ଏତେ ଲମ୍ବା ସଫର, କ'ଣ କହିବେ ଗୋଟେ ୱାର୍ଡ଼ରେ ତରଙ୍ଗ? ମୋର ଏଇ ପରିବାର ପାଇଁ, ଏଇ ଯେଉଁ ଏତେ ସାରା ଲୋକ ଭିତରେ ଯେଉଁ ଗୋଟେ ପରିବାର ଅଛି, ଆପଣ ସେ ପରିବାର ଜଣେ ବହୁତ ଇମ୍ପୋର୍ଟାଣ୍ଟ ସଦସ୍ୟ, କ'ଣ କହିବେ? ସୋ ମଚ୍। ୱେଲ୍, ତରଙ୍ଗ ସିନେ ଆୱାର୍ଡ଼ସ୍ ଆସିଲେ ସବୁ ଆର୍ଟିଷ୍ଟମାନଙ୍କର, ସବୁ ଟେକ୍ନିସିଆନମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ବଢ଼ିଯାଏ, ଯେ କାହିଁକି ଆମକୁ ଲାଗେ ଏଇଟା ଗୋଟେ ଆମ ଫ୍ୟାମିଲି ଗେଟ୍ ଟୁଗେଦର, ଗୋଟେ ୟୁନୋ ଆମେମାନେ ଆସିକି ଏଠି ଏନ୍ଜୟ କରୁ, ଆଣ୍ଡ ସମସ୍ତେ ୟୁନୋ ଦେ ଲୁକ୍ ଆଟ୍ ୟୁନୋ ଦ ବେଷ୍ଟ, ଆଉ ପୁରା ଗର୍ଜିୟସ୍ ସମସ୍ତେ ଦେଖିବାକୁ ଚେଷ୍ଟା କରନ୍ତି, ଆଉ ସମସ୍ତଙ୍କ ପାଇଁକି। ଆଣ୍ଡ ଅଫକୋର୍ସ ଅଡିଏନ୍ସମାନେ ଯେଉଁମାନେ କି ଏଇ ଆୱାର୍ଡ଼ ଶୋକୁ ବହୁତ ଦେଖନ୍ତି, ଇଟ୍ସ ବିନ୍ ଲାଇକ୍ 8-9 ଇୟର୍ସ ଅଲମୋଷ୍ଟ ତରଙ୍ଗ ସିନେ ଆୱାର୍ଡ଼ସ୍ ତରଙ୍ଗ ସମସ୍ତଙ୍କ ପାଖରେ ପହଞ୍ଚିଛି, ଆର୍ଟିଷ୍ଟମାନଙ୍କ ଫିଲ୍ମସ୍କୁ ଆହୁରି ଅଧିକ ୟୁନୋ ଆଦୃତ କରିପାରିଛି ଲୋକମାନଙ୍କ ଭିତରେ। ଆଇ ଆମ୍ ସୋ ଗ୍ଲାଡ଼୍ କି ୟୁନୋ ଆମ ଆ ପାର୍ଟ ଅଫ୍ ଇଟ୍।